ରାଜ୍ୟରେ କରୋନାରେ ମୃତ୍ୟୁ ଘଟିଥିବା ଓ ଶବଦାୟ ଅବସ୍ଥାରେ ହୃଦୟ ବିଦାରକ ଦୃଶ୍ୟ ଆଗରୁ ଦେଖିଥିବେ, କିନ୍ତୁ ଆଜି ଏପରି ଏକ ଘଟଣା ଘଟିଛି ଯାହା ଆପଣ ଦେଖିଲେ ଜାଣିବେ କରୋନା ସନ୍ଦେହରେ ମୃତ୍ୟୁ ଲୋକର ଘର ଲୋକେ ଶବଦାହତ ଦୂରର କଥା, ଶବ ପାଖ ମାଡ଼ିଲେନି। ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକର ପୋତନଇ ଗ୍ରାମରେ ଶ୍ରୀନିବାସ ଖୁଣ୍ଟିଆ ଆଜି ମୃତ୍ୟୁବରଣ କରିଥିଲେ। ଖୁଣ୍ଟିଆଙ୍କ ମୃତ୍ୟୁ ହୋଇଥିବା ବେଳେ କୋଭିଡ୍ ସନ୍ଦେହରେ ଗ୍ରାମବାସୀ ଓ ସମ୍ପର୍କୀୟ ପାଖ ପଶୁନଥିବା ବେଳେ ଖବର ପାଇ କୁଜଙ୍ଗ ବିଡିଓ ଶ୍ରୀ ଅମୀୟ କୁମାର ପଣ୍ଡା ସେଠାକାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପରିବର୍ତ୍ତନ ଯୋଦ୍ଧାକୁ ଅନୁରୋଧ କରିଥିଲେ। ବିଡିଓ ଅମୀୟ କୁମାର ପଣ୍ଡାଙ୍କର ଅନୁରୋଧ କ୍ରମେ ପରିବର୍ତ୍ତନ ଯୋଦ୍ଧାର ସଦସ୍ୟମାନେ ପିପିଇ କିଟ୍ ପିନ୍ଧି ଶବଦାହ କରିଥିଲେ। ପରିବର୍ତ୍ତନ ଯୋଦ୍ଧାର ଏପରି କାମକୁ ପାଖ ଅଞ୍ଚଳରେ ଓ ସମାଜସେବୀମାନେ ପ୍ରଶଂସା କରିଛନ୍ତି। କୁଜଙ୍ଗରୁ ଲକ୍ଷ୍ମୀକାନ୍ତଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।